ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଜନ ଯାଜନ ଇଷ୍ଟଭୃତି ଠାରୁ ଆଉ ସହଜ ଉପାୟ ନାହିଁ। ଶ୍ରୀ ଶ୍ରୀ ଠାକୁର ପ୍ରଦତ୍ତ ତିନିଟା ନିର୍ଦ୍ଦେଶ ମାନି ଯଦି ଚାଲୁ, ତାହେଲେ ଆମମାନଙ୍କୁ ଦୁଃଖ କଷ୍ଟ ପାଇଁ ଆଉ ଠାକୁରଙ୍କ ନିକଟରେ ନିବେଦନ କରିବାକୁ ପଡ଼ିବ ନାହିଁ। ଆମ୍ଭେମାନେ କିଛି ନ କରି ହିଁ ଫଳ ପାଇବାକୁ ଚାହୁଁ। ସବୁ କର୍ମ ପାଇଁ ହିଁ ଆମମାନଙ୍କର ସମୟ ହୁଏ, ସମୟ ହୁଏ ନା କେବଳ ଇଷ୍ଟ କର୍ମ ପାଇଁ। ଶ୍ରୀ ଶ୍ରୀ ଠାକୁର ତେଣୁ ସାବଧାନ ବାଣୀ ଶୁଣାଇ ରଖିଛନ୍ତି, ଲକ୍ଷେ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ହିଁ ବହିଲୁନି, ତେବେ ବି ଚାହୁଁତୁ ବିଧିର ଦୟା, ମତି ଛର୍ଣ୍ଣ ବୁଝିଲୁନି। ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର ଆଉ ଏକ ନୀତିବାଣୀ ଯାହାକି ଅନୁସୃତି ତୃତୀୟ ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର ଆଉ ଏକ ନୀତିବାଣୀ ଯାହାକି ଅନୁସୃତି ତୃତୀୟ ଖଣ୍ଡରୁ ଆସିଅଛି। ସୁସ୍ଥ ଯେବେ ଶ୍ରୟ ତୁମ ବୈଧି ଆଚାର ସବୁ ହିଁ ପାଳିବୁ, ଅସୁସ୍ଥ ବା ଅପାରଗତାରେ ବିହିତ ଯେପରି ସେପରି ଚଳିବୁ। ଦୁନିଆଟା ଦେଖ କେଡ଼େ ସ୍ୱାର୍ଥପର, କେହି ନୁହେଁ ଏଠି କାହାର, ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର, କାଠ କରିଦିଏ କାଠକୁ ଦ୍ୱିଖଣ୍ଡ, କୁରାଢ଼ି ପଛରେ ରହିକି ଅତି ପ୍ରିୟ ଲୋକ ଧୋକା ଦେଇପାରେ ମିଛ ମିଠ କଥା କହିକି। ତେଣୁ ସାଧୁ ସାବଧାନ, କେବେ କାହାକୁ ଦୁଃଖ ଦିଅନି, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାର ଗୁଣ ହୋଇ ନିଜ ପାଖକୁ ଫେରିଆସେ। ଶ୍ରୀ ଶ୍ରୀ ଠାକୁର କହିଲେ ଅନୁସୃତି ପଞ୍ଚମ ଖଣ୍ଡରେ ବର୍ଣ୍ଣାଶ୍ରମ ବିଭାଗରେ, ଜନ୍ମଗତ ଗୁଣ ଓ କର୍ମ ଯେଉଁ ଧାରାରେ ଯେପରି ଚଳେ, ସାର୍ଥକତାର ମହାବ୍ରତରେ ସଙ୍ଗତିରେ ତା ଉଛଳେ। ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ।